ଭେରି ଗୁଡ୍ ଭେରି ଗୁଡ୍। ସେ ଆସିକି ଆମ ଲିଜା ସାଙ୍ଗର କଥା ହେଲା, କିନ୍ତୁ ଇଏ ଜାଣିପାରୁନି ଯେ ସେ ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଓଡ଼ିଆ ବ୍ଲଗ୍ ଚ୍ୟାନେଲ। ତ ଏବେ ଆମେ ଭାସାଚୁ ଲିଜା, ମୁଁ ଭାଇ ଯିବୁ ବୁଲିବା ପାଇଁ, ନା ମାନେ ଜଣ ଘରକୁ ଯିବୁ, ଯାଇକି ସେଠି ପହଞ୍ଚିକି ଦେଖାଉଛୁ, ଭାଇ ଆସିବ ଏବେ, ଆସିଲା ପରେ ଯିବୁ। ମୁଁ ରେଡ଼ି ହେଇସାରିଲିଣି, ତ ପହଞ୍ଚିକି ଦେଖେଇବି। ଲିଜା ତା ବେଗ ମାସେ ପରେ ଯାଉଛି ତାଙ୍କ ଘରକୁ, କିଏ ମୁଁ ଆଣିପାରିବି ନା, ମୋର ଗୋଟେ ଫଟୋ ଉଠାଇ। ଏବେ ଆମେ ତିନି ଅଖବା, କାହିଁକି ଆମ ଆସିକି ଦିଦି ଘର ପାଖାପାଖି, ଆଉ କେଉଁଠି ଘର ଖୋଜିକି ପାଉନୁ। ଏ ମାମୁଁ ଭାଣିଜୀଙ୍କର ଯାତ୍ରା କଟିଗଲା, ସେ ତୁଳସୀ ସିରିଏଲ ଯାତ୍ରା, ଆଉ ଗୋଟେ କ'ଣ ଚନ୍ଦ୍ରର ଆମର କ'ଣ ହେଇଛି କହିଛି, ଏଇ ହେଲା ଆମ ଦିଦି ଘର ଧନୀଟା ଜଲ ମୋବାଇଲ। ଗେଟ୍ ଖୋଲି ପାରୁନାହାନ୍ତି, ତା ଭଉଣୀରୁ କହିଛନ୍ତି ଗେଟ୍ ଖୋଲି ପାରୁନାହାନ୍ତି, ଅଣ୍ଡାଳୁଛନ୍ତି କୋଉଠି। ଟେନସନ୍ ନେ ନା, ନା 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 ନା, ଟେନସନ୍ ନେ ନା, ତୁ ନା ନା ଟେନସନ୍ ନେ ନା, ଆମର ଦୀପ ଟାଇମ୍ରେ ଆସି ପହଞ୍ଚୁ, ମୋମୋ ବହୁତ ଟେନସନ୍ରେ ଅଛି, କିନ୍ତୁ ମୁଁ ତାକୁ ମନା କରୁଛି, ଟେନସନ୍ ନେ ନା ତୁ, ହଁ ହଁ ଆୟୁଷ୍ମାନ ଭବ, ଏଇ ଦେଖ ତାଙ୍କ ବୁଢ଼ୀ ଆଶୀର୍ବାଦ ଦେଉଛି। ମୋ ସାଙ୍ଗ, ମୋ ସାଙ୍ଗ ଦୌଡ଼ିଛି, ଆମର ପୁରା କାମରେ ବ୍ୟସ୍ତ ଅଛନ୍ତି ସେଦିନ। ଏବେ ଏଠୁ ଯିବୁ ଆଉ ଗୋଟେ ଦିଦି ଘରକୁ ଯିବୁ, ଭାଇର ଏଟା ନୂଆ ଭେଣ୍ଟି ଆଜି ଆସିଲା ବେଳେ ମାର୍କେଟରୁ କିଣିକି ଆଣିଲା, ଭଲ ଦେଖାଯାଉଛି ନାହିଁ କମେଣ୍ଟରେ କହିବା, ପୁରା ବଢିଆ ଦେଖାଯାଉଛି। ତୁ ବା ସେଠୁ ପଦୁ ନାନୀ ଘର ପିଇକି ଆଇଲୁ, ପୁଣି ଏଠି କଣ ପିଦେଇ କହୁଛି, କଣ କହିଲା ପିଦେଇ ଘରକୁ, ଆମେ ବନ୍ଧୁ ଆସିଥିନୁ 5 ମିନିଟ ପାଇଁ, ନିଜେ ଆସୁଛି ଲେଟ୍ କରିକି ଆସିକି ଆମ ଲିଜା ଘର ପହଞ୍ଚି ଯାଇଛୁ, ଆମର ସ୍ୱାଗତ କରିବା ପାଇଁ ମୋ ଗ୍ୟାଲାଟି ଆଣିଛି। ଗାଡି ଛାଡ଼ିଯିବା ଦେଇ ଦେଇଥାଉ,
ଏବେ ଆମେ ଆସିଗଲୁ କଇଁଆ ବିଛେଇବୁ, କଇଁଆ ବିଛେଇକି ନା ମୁଁ ଇଏ ଖାଲି ପଇସା ତା ମା କତୁରୁ ଆଦାୟ କରିଛି କରିକି ଖାଇ ଡ୍ୟାନ୍ସ କଲା। ଏବେ ଆମେ କଇଁଆ ବିଛେଇବୁ, କାହିଁ କହ ନା ଏଇ ମୋର କଇଁଆ ଗୋଟେ ବିଛା ହେଇଯାଇଛି। ଏବେ ଲଙ୍କା ଲୁଣ ଲଗେଇକି ଖିଆଯିବ, ଟେଷ୍ଟି ହବ। ଭାତ ଖାଇବା ଯେତେ ଯାହା ଖା କେତେ ଖତା ନା ବୁଝିଲ ଆଖିଟା ଖୋଲିଲା ନା ଏବେ କହିଲେ ଆମେ ବୁଲିତେ ଯିବା, କାଇଁ ବୁଲିତେ ଯିବା କୋଉଠି, ଆମେ କିଏ ବାହାରିମୁ, ଆମେ ଆହୁରି କ'ଣ ସଜ ପିଣ୍ଡି ହେବୁ ନା, ଯିବା ବୁଲିତେ। ଆଖି ଖୋଲାଇ ଯାତ୍ରା ଦେଖିତେ ଯାଉଲ କାହିଁକି ଗାଡ଼ିରେ ଶୋଇଲନି ମୋ ମୋବାଇଲ ଚାର୍ଜ ଆଖି ଦେଖେ ଲାଲ ଯିବୁ ଯାଇକି ବୁଲିବା ପାଇଁ ସେଠି ପହଞ୍ଚିକି ଦେଖେଇବୁ। ଝିଅ ଚାଲ, ଡ୍ରାଇଭର ଠିକ ନାହାନ୍ତି, ଗାଡି ଉଠେଇ ପାରିଲ ଏବେ ଚାଲିଲୁ। ଏବେ ଆମେ ଯିବୁ ପାହାଡ ଉପରକୁ, ଥଣ୍ଡା ତାପରେ ହାତୀକି ଦେଖିକି ଆସିବୁ, ହାତୀ ପିଠରେ ବସିକି ପହଞ୍ଚିକି ଦେଖଉଛୁ ପ୍ଲେସ ଟା କୋଉ ରଖାଇଛି। ଏବେ ଆମେ ଆସିକି ଏଠି ପହଞ୍ଚି ଯାଇଛୁ, ଏଠି ମା ପଶ୍ଚିମା ଭାଇ ଭାଇ ଆସିଛି, ତାର ମାନସିକ କରି ତା ଯେମିତି ଝିଅଟା ହବ। କିଛି ଥିଲାନି ମନ୍ଦିର, କିଛି ଥିଲାନି ଦୋକାନ, ଗୋଟେ ଥିଲା। ତୁ ଦେଖିନଥିଲୁ ମନ୍ଦିର, ମୋ ମନ୍ଦିର ହେଲା ପରେ ଆସିଛି ନା ମୋ ମନ୍ଦିର। ପାଣ୍ଡୁକାରେ ଆସ ଆସ ଝିଅ ପଳେଇଲୁ କାଇଁ।
ना अच्छे यही जो जाऊँ ची छुआ टा देखा ना जो हम कच्चे से ऐसे काम लीजा सांगरो कथा ला किंतु ये जाने पार उन्हें जो से किया बोलने कथा ही जाएगी चलो नानी रो पूरा तोम्बो तो करते हैं बता लो नहीं क्या करना ना ऐसे मतलब बहुत से जान ची पूरा जाए तो लोगों को तो पूरा वापस आ रहा है कितना ऊंचा रास्ता देखो गाड़ी में भाई उठो जब पूरा बोल दिया रो पूरा गाड़ी का तो मैं गर्द से ही पूरा जंगल ये लम्बे कंप्यूटर क्लास वाला साइड साइड था वाव ऊपर हो जाना जाओ नहीं आओ ऊपर भालू थी बे साइड पानी बहुत जी किला सब पड़ गये यही पटे को उठ उठ झोरना आज सो बुझी झोरना आज ना पहाड़ चोड़ी पानी आई लगो ना पहाड़ देखला चोड़ी पानी ए बड़े जी बाबा बैटन है से पश्चिम आ पाखर अछि ना सेड़ी पछरिया ए झरणा जी बा में ये बे चढ़ी हला मते उले ते बांगरी चढ़ी छि उले पारि बनि बा फे तू उले आसी उते सथाउ सेठ आइ के कोन बाबू चंदे आओ के डांस करि ए मोनको इशारा रे सहांडिया पुरी कुनानी बैटरी तो डाउन हो गेलानी अब स्विच ऑफ हो जइबो ताको का किछो लागिला पानी नि फ्रिज ओन भी है मोबाइल घर पाकर छाड़ दे आस छन दी आनी नहांदी मोबाइल साथी रे तो जाई थान थोटी रे झरणा अछि किंतु कोन करिया झरणा तो जाई परबोनी काई कने अंधार हैला नेक्स्ट टाइम देखि आ आ घर आसी देखिबा तापर झरणा जीव आपन मन को देखि दुर्गो बने नै को एडा बा साइकिल खराब ना लगे।